ପୁରୀ ହୋଟେଲର ଛତାଲା ଛାତରୁ ଖସି ଯୁବକ ମୃତ। ପୁରୀ ବଳିଆପଣ୍ଡା ଥାନା ଅନ୍ତର୍ଗତ ହୋଟେଲ କ୍ରିଷ୍ଣା ସିସାଇଡ୍ ହୋଟେଲରେ ଅଘଟଣ ଘଟିଛି। ଛଅ ମହଲା କୋଠା ଉପରୁ ଖସିପଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଛି। ମୃତ ପର୍ଯ୍ୟଟକ ହେଉଛନ୍ତି ଅସ୍ତରଙ୍ଗ ଥାନା ଗାଙ୍ଗପୁରର ଲିଙ୍ଗରାଜ ସାହୁ। ଅଗଷ୍ଟ 23ରେ ଉକ୍ତ ହୋଟେଲରେ 602 ନମ୍ବର ରୁମ୍ରେ ଦୁଇ ଜଣ ରହିଥିଲେ। ସେ ଏକ ସମୀକ୍ଷା ବୈଠକରେ ଯୋଗଦେବାକୁ ଏହି ହୋଟେଲକୁ 70 ଜଣ ଆସି ରହୁଥିଲେ। ସିକ୍ୟୁରିଟି କର୍ମଚାରୀ ଆଜି ମୃତ ଦେହ ଦେଖି ତାଙ୍କ ସହଯୋଗୀଙ୍କୁ ଖବର ଦେଇଥିଲେ। ପରେ ସେ ହୋଟେଲ ମ୍ୟାନେଜର ଓ ପରେ ବଳିଆପଣ୍ଡା ଥାନା ପୋଲିସକୁ ଖବର ଦେଇଥିଲେ। ବଳିଆପଣ୍ଡା ଥାନା ଅଧିକାରୀଙ୍କ ସହିତ ଫରେନ୍ସିକ୍ ଟିମ୍ ଘଟଣାର ଛାନଭିନ୍ ତଦନ୍ତ ଚଳାଇଛନ୍ତି। ତାଙ୍କ ସହିତ ରୁମ୍ରେ ଥିବା ବ୍ରହ୍ମଗିରି ଅଞ୍ଚଳର କୈଳାଶ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ ସେ ବହୁତ ଭଲ ପିଲା, କାମ ଉପରେ ସବୁବେଳେ ଆକ୍ଟିଭ୍ ରୁହନ୍ତି। ରାତି 3ଟାରେ ରୁମ୍ରେ ଶୋଇଥିବାର ଦେଖିଥିଲେ, କିନ୍ତୁ ସକାଳୁ ଏପରି ଦେଖି ସେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଲିଙ୍ଗରାଜଙ୍କର କୌଣସି ସେପରି ମାନସିକ ଚିନ୍ତାଧାରା ବିକୃତ ନଥିଲା, ସେ ସବୁବେଳେ ବିନ୍ଦାସ ଥିଲେ ବୋଲି କହିଥିଲେ। ଲିଙ୍ଗରାଜଙ୍କ ମୃତ୍ୟୁ ଏବେ ବି ରହସ୍ୟ ମଧ୍ୟରେ। ଲିଙ୍ଗରାଜ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ କିଏ ଛାତରୁ ଠେଲି ଦେଇଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।